ସେ ପୂର୍ବରେ ହିଁ ନିରୂପିତ ହେଇଥିଲେ। Praise the Lord. Hallelujah. ଆଉ ଆମେ ଭାବିବା ନାହିଁ ଯେ ଆଉ ଯୀଶୁ ଖ୍ରୀଷ୍ଟ ଆଉ ଆଜିର ଯୀଶୁ ଖ୍ରୀଷ୍ଟ ଆଉ ଆଜି ଜନ୍ମ ହୋଇଛନ୍ତି ଆଉ ସେ ସାନ ଅଛନ୍ତି, ନାଇଁ କି? କେତେ କେତେ ଜଣଙ୍କର ଭାବନାରେ ଏମିତି ବି ଥାଇପାରେ। କିନ୍ତୁ ପୂର୍ବରେ ଯୀଶୁ ଖ୍ରୀଷ୍ଟ ସିଏ ଥିଲେ, କିନ୍ତୁ ଆଜି ଆମମାନଙ୍କୁ ପାପ ନିମନ୍ତେ ପ୍ରଭୁ ଆଜି ଆଉ ଆମମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ ଆଜି ସେ ପୃଥିବୀ ମଧ୍ୟରେ ଆସୁଛନ୍ତି। କେମିତି ଆସୁଛନ୍ତି? ଯୋଉ ଆମେ ଦେଖୁଛୁ ବାକ୍ୟରେ, ଯୋଉ ଦାଉଦ ବଂଶ ମଧ୍ୟ ଦେଇକି ଆମେ ଦେଖୁଛୁ ଯୋଉ ଜୋସେଫ, ସେ ଏଲିସାବେତ ଆଉ ଆମମାନଙ୍କ ଦେଖୁଛୁ ଜିଖରିୟ, ଏ ଦୁଇ ଜଣଙ୍କର ବାପା ମାରୁ ସେ କିଏ ହେଲେ ଜନ୍ମ? ଆଉ ଜୋସେଫ। ଆଉ ଜୋସେଫଙ୍କ ଦ୍ଵାରା ଆମେ ଦେଖୁଛୁ ମରିୟମଙ୍କର ଆଉ ବିବାହ ହେଇକି ଆଉ ପୁତ୍ର ପ୍ରସବ କରିବା ବିଷୟକୁ। ତା ପୂର୍ବରୁ ଗୋଟେ ବିଷୟ ଆମେ ଦେଖୁଛୁ, ରାଷ୍ଟ୍ରପଦରେ ସେଠି ଏକା ଲେଖା ଅଛି। ଆଉ ଯେତେବେଳେ କି ଆଉ ଜୋସେଫ ମରିୟମକୁ ବିବାହ ହେବା ନିମନ୍ତେ ଆଉ ଯେତେବେଳେ କି ଯାଉଥିଲେ, ତା ପୂର୍ବରୁ ଆଉ ପରମେଶ୍ୱର ଗୋଟେ ଆଉ କଣ କଲେ? ମରିୟମଙ୍କର ଆଉ ପେଟ ମଧ୍ୟରେ କଣ କଲେ? ଆଉ ଆତ୍ମାଙ୍କର କର୍ତ୍ତୃତ୍ୱରେ ସେ ଆଉ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଦୂତଙ୍କୁ ପଠାଇ ସେ ସମସ୍ତ ଆଉ ଈଶ୍ୱରଙ୍କ ଶକ୍ତି ବିଷୟକୁ ସେ ଆଉ ଜଗତ ମଧ୍ୟରେ, ପୃଥିବୀ ମଧ୍ୟରେ ଆଣିବା ପାଇଁ ଆଉ ସେ କଣ କଲେ? ଆଉ ମରିୟମଙ୍କ ପେଟ ମଧ୍ୟରେ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରସ୍ତୁତ କଲେ। Praise the Lord. Hallelujah. Hallelujah. ଦେଖନ୍ତୁ, ଆଶ୍ଚର୍ଯ୍ୟ ବିଷୟ, ସେ ଜଣେ କୁମାରୀ ଥିଲେ, ନାଇଁ କି? ଆଉ ଯେତେବେଳେ ଆମେ ଦେଖୁଛୁ ସେ ବିଷୟକୁ, ଯେତେବେଳେ ଜୋସେଫ ଜାଣିଲେ, ଆଉ ମୁଁ ତ ତାଙ୍କୁ ବାହାଇବା ପାଇଁ ଯୋଉ ଠିକ କରିଛି ଆଉ ତାଙ୍କୁ ତ ଆଉ ସବୁ ଠିକ ଠାକ ହେଇଛି, ମୁଁ ବାହା ହେବା ପୂର୍ବରୁ ସେ କଣ ଆଉ ତାଙ୍କ ପେଟ ମଧ୍ୟରେ ଛୁଆର ଆଉ କଥାଟା ବାହାରୁଛି, ଏପଟେ ଆଉ କଥା ହାଲା ହେଇଗଲାଣି। ସେ ଆଉ ନିଜର ଚିନ୍ତା ଭାବନାରେ ସେ କଣ ହେଲେ? ଟେନସନରେ ପଡ଼ିଗଲେ। କିନ୍ତୁ ସେ ସମୟରେ ଆମେ ଦେଖୁଛୁ ଦୂତ ମଧ୍ୟ ତାହାକୁ ଯାଇ କଥା କହିଲେ, ଆଉ ଯେ ଫଳରେ କି ଆଉ ତୁ ଭୟ କରନି, ଆଉ ଯେ ଫଳରେ ଆମେ ଆଉ ମରିୟମଙ୍କର ଯେଉଁ କି ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଆମେ ଯେଉଁ କି ଆଉ ଏଇ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଯେ ଆମେ ପଠେଇବୁ, ତାହାକୁ ସେ କଣ କରୁଛନ୍ତି? ଆଉ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆଉ ସେ କଣ କରିବେ? ପୁତ୍ର ପ୍ରସବ କରିବ। ଆମେ ଅତି ସୁନ୍ଦର ବିଷୟ ଦେଖୁଛୁ। ଆଉ ତାଙ୍କର ନାଁ ମଧ୍ୟ ନିରୂପଣ କରିକି ଆଉ ଏଠାରେ ଲେଖା ଅଛି, ତାହାଙ୍କ ନାମ ଯୀଶୁ ଦେବ। Praise the Lord. Hallelujah. Hallelujah. କିନ୍ତୁ ଆଜି ଆମେ ଦେଖୁଛୁ ଜଗତ ମଧ୍ୟରେ ଯୀଶୁର ନାଁ କୋଉଠି ମଧ୍ୟ ଦେଖୁନୁ, ନାଇଁ କି? ଯୀଶୁର ନାଁ କେତେଟା ଅଛି? କେତେଟା ଅଛି? ତିନିଟା ଅଛି, ନାଇଁ କି? ବଡ଼ ସେଥିପାଇଁ ଯୀଶୁ, ଆମେ ସାନ ଦେଖୁଛୁ ଯୀଶୁ। ବାସ୍ତବିକ ଆମମାନଙ୍କ ନିମନ୍ତେ ଯୋଉ ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇଛନ୍ତି ଆଉ ପରମେଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟ ଆଉ ନାଜରିତ ଯୀଶୁ ଖ୍ରୀଷ୍ଟ ବୋଲି ଆମେ ଦେଖିବାକୁ ପାଉଛୁ। ଦେଖିବାକୁ ସେ ଯୀଶୁଙ୍କର ଶକ୍ତିର ବିଷୟ ମାର୍କ ତାର 11 24 ପଦ ଟିକେ କାଢନ୍ତୁ ଜଲ୍ଦି। ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେ ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ। ମାର୍କ 11 ଏକ ଅଧ୍ୟାୟ 24 ପଦ, 24। ନାଜରିତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମ୍ଭମାନଙ୍କର କ'ଣ ଅଛି? ତୁମ୍ଭେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ତୁମେ କିଏ ତାହା ମୁଁ ଜାଣେ ନାହିଁ, ମୁଁ ଜାଣେ, ତୁମେ ଈଶ୍ୱରଙ୍କ ସେହି ପବିତ୍ର ବ୍ୟକ୍ତି। Praise the Lord. Hallelujah. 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 ଏଠି ଗୋଟେ ବିଷୟ ଆମେ ଦେଖିବାକୁ ପାଉଛୁ, ଯେତେବେଳେ କି ଜଣେ ବ୍ୟକ୍ତି ଆତ୍ମା ଯୋଉ ପାଇଥିଲା, ଯୋଉ ଶୈତାନର ଆତ୍ମା ବା ଭୂତ ଲାଗିଥିଲା, ସେ ବ୍ୟକ୍ତିଙ୍କ ନିକଟରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଯାଉଛନ୍ତି, ସେ ସମୟରେ ଏଠି ଗୋଟେ ସେ କଣ କହୁଛନ୍ତି ଯୀଶୁ ପାଖରେ ଯିବାରୁ, ଆଉ ତମେ ତ ନାଜରିତ ଯୀଶୁ ଆଉ ଈଶ୍ୱରଙ୍କର ଆଉ ପବିତ୍ର ବ୍ୟକ୍ତି ବୋଲି ସେ କଣ କରୁଛନ୍ତି? ଆଉ ଯୀଶୁକୁ ଜାଣୁଛନ୍ତି। Praise the Lord. Hallelujah. Hallelujah. ଦେଖନ୍ତୁ, ଶୈତାନ ଡାଇରେକ୍ଟ ସେ କଣ କରୁଛନ୍ତି? ତମେ ନାଜରିତ ଯୀଶୁ ଆଉ ପରମେଶ୍ୱରଙ୍କର ପୁତ୍ର ଆଉ ତୁମେ ପବିତ୍ର ବ୍ୟକ୍ତି ବୋଲି ସେ ଶୈତାନ ଜାଣୁଛି, ନାଇଁ କି? ତାହେଲେ ଯୀଶୁ ଖ୍ରୀଷ୍ଟ କିଏ? ନାଜରିତ ଯୀଶୁ। Praise the Lord. Hallelujah. Hallelujah. ଦେଖନ୍ତୁ, ଆଉ ଗୋଟେ ବାକ୍ୟ କାଢନ୍ତୁ, ଆଉ ଯୋଉ କି ପ୍ରେରିତ ତାର 13 ଅଧ୍ୟାୟ 6 ପଦରେ, ଜଲ୍ଦି। ପୁଣି ସେମାନେ ସମସ୍ତ ଦ୍ୱୀପ ପରିଭ୍ରମଣ କରି ପାଫୋକୁ ଆସି ଜଣେ ମାୟାବୀ ଭଣ୍ଡ ଭାବବାଦୀକି ଦେଖିଲେ। ସେ ଜଣେ ଯିହୁଦୀ। ବର୍ଜିସୁ। Praise the Lord, hallelujah. ଆଉ ଏଟାରେ ଆମେ ଦେଖୁଛୁ ଯୀଶୁଙ୍କର ବିଷୟ। ଆମେ ଯୀଶୁ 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 କହିଲେ ଏଟାରେ ଆମେ ତିନିଟା ନାଁ ଆମେ ପାଉଛୁ। ଆଉ ମାଥ୍ୟୁ ତାର 1 ଅଧ୍ୟାୟ 21 ପଦରେ ଆମେ ଟିକେ ପଢିବା ସେଟା। ସେଠାରେ ବି କେବଳ ଯୀଶୁ ଖ୍ରୀଷ୍ଟ ଆମଙ୍କ ପାଇଁ ଜନ୍ମଗ୍ରହଣ ହେଇଛନ୍ତି, ତାଙ୍କ ନାମ ଯୀଶୁ ଦେବ ବୋଲି। ଆଉ ନାଜରିତ ଯୀଶୁ ଆମେ ଯୋଉ ମାର୍କ 1 ଅଧ୍ୟାୟ 24 ପଦରେ ପାଉଛୁ। କିନ୍ତୁ ଆମେ ଆଉ ଯୋଉ ପ୍ରେରିତ ପୁସ୍ତକରେ ତାର 13 ଅଧ୍ୟାୟ 6 ପଦରେ ବର୍ଜିତ ଯୀଶୁ, ମାନେ ଯାହାକି ଆମେ ଦେଖୁଛୁ ବର୍ଜିତର ଅର୍ଥ ହଉଛି ଆଉ ଗର୍ବ କରିବା। Praise the Lord, hallelujah. ଆମେ ଦେଖିବା ଆଉ ଯେତେବେଳେ କି ଲୁସିଫର ଆଉ ଦୂତ ସେ ଯେତେବେଳେ କି ଆଉ ସେ ସ୍ୱର୍ଗରେ ଥିବା ସମୟରେ ଆଉ ସେ ପରମେଶ୍ୱରଙ୍କର ଆରାଧନା କରୁଥିଲେ, ଗୀତ ଗାନ କରୁଥିଲେ, ପ୍ରଭୁଙ୍କର ଗୌରବ କରୁଥିଲା। ଆଉ ଯେତେବେଳେ ସେ ଆଉ ଯେତେବେଳେ କି ଆଜ୍ଞା ଲଙ୍ଘନ କଲେ ପ୍ରଭୁଙ୍କ ଠାରୁ, ସେ ମୁଁ ଏକ ଘୋଡ଼ ବୋଲି ଯେତେବେଳେ ଗର୍ବ କଲେ, ଆଉ ପରମେଶ୍ୱର ତାହାକୁ ତଳକୁ ପକେଇଲେ। Praise the Lord, hallelujah. ସେଥିପାଇଁ ଗର୍ବିତ ଯୀଶୁ ମାନେ ଆଉ ଲୁସିଫର ଆଉ ଯେତେବେଳେ କି ପକେଇଲେ, ସେ ଶୈତାନ ହେଲା, ନାଇଁ କି? ଆଉ ଯେତେବେଳେ ଆମେ ଦେଖୁଛୁ ସେ ଶୈତାନର ନା ସେ କଣ କଲା, ଆଉ ଲୁସିଫର ଶୈତାନ ନା ପାଇଲା। ସେଥିପାଇଁ ଆମେ ଦେଖୁଛୁ ଏଠି ଗର୍ବିତ ବିଷୟରେ ଯେ କି ଆମେ ପାଉଛୁ ଆଉ ଯୋଉ ଶୈତାନ ବିଷୟରେ। ଯଦି ଆମେ ସେ ଯୀଶୁରେ ଅଛୁ ଆଉ ଲୁସିଫର ଯେମିତି ଗର୍ବ କଲା, ସେପରି ଆମମାନଙ୍କ ଜୀବନରେ ଆଉ ଗର୍ବ ଆସିବ, ଅହଙ୍କାର ଆସିବ, ଆଉ ବିଭିନ୍ନ ପ୍ରକାର ଆଉ ବାକ୍ୟ ଶୁଣିବା ପାଇଁ ଇଚ୍ଛା ଆସିବନି, ଆଉ ଜଣକୁ ହିଂସା ହେବା, ଆମମାନଙ୍କର ପ୍ରେମ ଆସିବ ନାହିଁ, ଆଉ ସେବା କରିବା ପାଇଁ ଚାହିଁବ ନାହିଁ। ଏମିତି ମାନେ ଶୈତାନର ବିଷୟକୁ ଆଉ ସତ୍ୟ ବାକ୍ୟକୁ ଯଦି ଆମେ ଦେଖିବା, ଆଉ ଶୁଣିବା ପାଇଁ ଇଚ୍ଛା ଆସିବନି। କିନ୍ତୁ ଆମେ ଥିବା ଖ୍ରୀଷ୍ଟାନ ଥିବା, କିନ୍ତୁ ଯୀଶୁଙ୍କର ଥିବା, କିନ୍ତୁ ଆମେ ବର୍ଜିତ ଯୀଶୁରେ ଯଦି ଅଛୁ, ତେବେ ଆମକୁ ସେପରି ଆଉ ବାକ୍ୟ ଶୁଣିବା ପାଇଁ ଇଚ୍ଛା ହେବନି। ଜଣେ ସତ୍ୟ ବାକ୍ୟ କହୁଥିଲେ, "ଏ ସେଇଟା ଠିକ ନାହିଁ ରେ, ସେମିତି ଏମିତି" ବୋଲି ଆମେ କ'ଣ କରିବା? ସେମାନଙ୍କୁ ପରିହାସ କରିବା, ତୁଚ୍ଛ କରିବା, ବଚସ୍ୟା କରିବା। ତାର ବାକ୍ୟ ଠିକ ନାହିଁ, ତାର ଶିକ୍ଷା ଠିକ ନାହିଁ, ଏମିତି ସବୁ ଆମେ କହିଥାଉ। Praise the Lord, hallelujah. ଆଉ ଯୋଉ କି ଆମେ ଦେଖୁଛୁ ଆଉ ଯୀଶୁଙ୍କର ସମୟରେ ଆଉ ଯୀଶୁଙ୍କୁ ଯେତେବେଳେ ବଧ କରାଗଲା, ଆଉ ଆମେ ଦେଖୁଛୁ ସେ ଜାଗାରେ କେତେ ଜଣକୁ କ୍ରୁଶରେ ଟଙ୍ଗା ଗଲା? କେତେ ଜଣକୁ? ତିନି ଜଣକୁ, ନାଇଁ କି? କାହାକୁ କାହାକୁ? ଚୋର ଦି ଜଣ, ନାଇଁ କି? ଆଉ ଯୀଶୁ ଖ୍ରୀଷ୍ଟଙ୍କୁ। Praise the Lord, hallelujah. ଦେଖନ୍ତୁ, ସେଠାରେ ଗୋଟେ ଆଉ ଗର୍ବ ବିଷୟ ଆମେ ପାଉଛୁ କ'ଣ? ଆଉ ଜଣେ ବ୍ୟକ୍ତି କହୁଛି, ଆଉ ଆମେ ସିନା ଭୁଲ କରିଥିଲୁ, ତୁ କି ଭୁଲ କରିଥିଲୁ, ତୁ ଆମ ଉପରେ ଦଣ୍ଡ ପାଉଛୁ ବୋଲି ଯୀଶୁକୁ ପରିହାସ କରି କହୁଛି ଜଣେ। ଆଉ ଜଣେ କହୁଛି, ଆରେ ତୁ ଯୋଉ ଦଣ୍ଡ ପାଇଛୁ, ଆମେ ବି ସେ ଦଣ୍ଡ ପାଉଛୁ। ଆଉ ଯୀଶୁ କ'ଣ ସେ ଦଣ୍ଡ ମାନେ ଯୋଉ ସେ କ'ଣ ଭୁଲ କରିଥିଲେ କି ସେ ଦଣ୍ଡ ପାଉଛି ବୋଲିକି ଆଉ ସେ କ'ଣ କହୁଛନ୍ତି ଆଉ ସେ ଅନ୍ୟ ଜଣକୁ। ସେତେବେଳେ କ'ଣ କହିଲେ ଯୀଶୁ? ଆଉ ତାର କଥା ଭାଷା ଶୁଣିକି, ତାର ଆଉ ଯୋଉ ହୃଦୟର ବିଷୟକୁ ଆଉ ପ୍ରେମର ବିଷୟକୁ, ତାର ଯୋଉ ସରଳ ଭାଷାକୁ ଶୁଣି ଆଉ ସେ କହୁଛନ୍ତି, ଆଉ ଯେତେବେଳେ ସେ ମଧ୍ୟ ନିଜେ କହିଲେ ଯୀଶୁ, ଆଉ ଯେତେବେଳେ ତମେ ସ୍ୱର୍ଗକୁ ଯିବ, ସେ ସମୟରେ ମୋତେ ଟିକେ ସ୍ମରଣ କରିବ। ଆଉ ସେ ସମୟରେ ସେ କ'ଣ କହିଲେ? ଆଉ ତମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ ବୋଲି କହିଲେ। Praise the Lord, hallelujah, hallelujah. ଦେଖନ୍ତୁ, ଆଶ୍ଚର୍ଯ୍ୟ ବିଷୟ ସେ। ସେଥିପାଇଁ ଆମେ ଗୋଟେ ବିଷୟ ଦେଖିବା ଯୋଉ କଲସୀ ତାର 4 ଅଧ୍ୟାୟ 11 ପଦରେ। ଆଉ ସେ ଜଣେ ମାନେ ଅତି ତାର ଜୀବନ ସରଳ କରିବା ଯୋଗୁଁ ସେ କ'ଣ କଲେ? ଆଉ ସ୍ୱର୍ଗ ପାଇଲେ। ସେ ଜଣଙ୍କର ବିଷୟ ସେଠି ଲେଖା ଅଛି। Praise the Lord, hallelujah. ଆଉ ସେଥିପାଇଁ ଦେଖନ୍ତୁ, ଆମମାନେ ଆଜି ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ନିଶ୍ଚିତ ପ୍ରଭୁ ଆଜି ଆମମାନଙ୍କୁ ପରିତ୍ରାଣ ଦେବେ। Praise the Lord, hallelujah. କହିପାରେ हिते आबो तसो वाहितस किना नान छुनछान मानिला का जाय डाइन जाने एमबे हिते उत्साह लागेले कि हालेलुया कि हालेलुया भी किले रे। वाहिते रे कि ना समय बेसे आते है कि समय तो आने ನಾನು ତ ଏଇ ତ ସମୟ ଅନ୍ ବାଗା ଚାହିଁছে, କିନ୍ତୁ ନାନ ବେଶୀ ଆନୁ କ୍ଷମା କ୍ୟା ଧରି ଯଦି କାଳେ ବେଶୀ ବେଶୀ ଯଦି ସମୟ ବେଶୀ ଆତେ ବି କ୍ଷମା କ୍ୟା ଧরে ହେଲା। নান হিতে ভাবি আছে কেতটা বিশ্ব নান হিতে রেসপন্স বাগা চাহি আছে কেতটা বেশি কেন নান বল কি। Praise the Lord, hallelujah, hallelujah. ଆଉ ମାର ଖୁସି ନା ନାହିଁ କି ଇଚ୍ଛା ସତ କଥା, କିନ୍ତୁ ନାନୀ ତ ଖୁସି ହୁଡ଼େଲା। ଆଉ ମାର ଏତେ ଯୋଉ ଏଇଟା ଆମେ ଚଣ୍ଡା ପାଣ୍ଡା କ୍ଲେହାନ ଏତେ ସୌନ୍ଦର୍ଯ୍ୟ କ୍ୟାନ ନା, ଆଉ ଏଇଟା ମାର କ'ଣ ଭୂତାରେ କ୍ୟାନ ନା କି ଭୂତାରେ କ୍ୟାନ ନା ମା ପରିଶ୍ରମ କ'ଣ ଭୂତା ନେ ନାଇଁ। ଆଉ ପ୍ରଭୁ ନିଜ ମା ସହିତ ତାନ ଆଉ ନିଜ ଡାଡ଼ି ତାର ପୁଣି ହାଦାନ ପର୍ଯ୍ୟନ୍ତ ତାನು ମାଡ଼ା ହେଇ ମାଞ୍ଜା ନେଞ୍ଜି। ଆଉ ରଣ୍ଡାକାତା ତାನು ରେସିପି ନିରଞ୍ଜନ ହେଇକି ଆଉ ଏଇଟା ବାକ୍ୟ ହୁଡ଼ ମୁଦରି ଆଧି ତାର 11 ଅଧ୍ୟାୟ ତାର 5 ପଦ। ପରମେଶ୍ୱର ମନୁଷ୍ୟ ସନ୍ତାନମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ। Praise the Lord. Hallelujah. ଦେଖନ୍ତୁ, ଆମମାନେ ଯୋଉ ପ୍ରଭୁଙ୍କ ନିମନ୍ତେ ଆଜି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଉପଲକ୍ଷେ ଆମମାନେ ପାଳନ କରି ଆଉ ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଯୋଉ ଯୀଶୁଖ୍ରୀଷ୍ଟ ଆସିବେ ଆଉ ଆସିଛନ୍ତି, ଆଉ ସେ ବି ଏଇଟାରେ ଆମେ ଦେଖୁଛୁ ପୁରାତନ ବିଷୟରେ, ପୁରାତନ ଯୋଉ ଯୋଉ ସେତେବେଳେ ସେମାନେ ମଧ୍ୟ ଏପରି ପ୍ରଭୁଙ୍କ ନିମନ୍ତେ ଆଉ ଗୌରବ ପ୍ରଶଂସା କରିବା ପାଇଁ ବା ସେ ଇସ୍ରାଏଲ ଲୋକମାନେ ବା ଆଗକାଳର ଲୋକମାନେ ରହିବା ପାଇଁ ସେମାନେ ଗୋଟେ ଗଗନ ପରିସ୍ଥିତି ତିଆରି କରୁଥିଲେ। ବାସ୍ତବିକ ଆଜି ଆମେ ଦେଖୁଛୁ ପ୍ରଭୁଙ୍କର ଗୌରବ ପାଇଁ, ଯୋଉ ପ୍ରଭୁଙ୍କ ନିମନ୍ତେ ଆଉ ଆମମାନେ ଗୌରବ କରିବା ପାଇଁ ଯୋଉ ଏତେ ପରିଶ୍ରମ କରିଛୁ, ଏତେ ବିଷୟରେ ଆମମାନେ ଯୋଉ ଆଉ ଖର୍ଚ୍ଚ କରିକି ପ୍ରଭୁ ସେବା ପାଇଁ ଆମମାନେ ପ୍ରସ୍ତୁତ କରୁଛୁ, ଏଇଟା କେବଳ ବୃଥା ନୁହେଁ। ଆଉ ଦେଖନ୍ତୁ, ଆମମାନେ ଅତି ସୁନ୍ଦର ବାକ୍ୟ ପାଉଛୁ, କିନ୍ତୁ ଆଜି ଆମମାନଙ୍କର ପ୍ରାର୍ଥନା ଶୁଣି, ଆଜି ଆମମାନଙ୍କର ଗୀତ ଗାନ ଶୁଣି, ଆଜି ଏମାନଙ୍କର ଏ ସବୁ ପରିଶ୍ରମ କରିବାଟା, ସେ ସବୁ ବିଷୟକୁ ଆମମାନେ ଜଣେଇଛୁ, ସେ ଶୁଣିକି ଆଜି ଆଉ କ'ଣ କରୁଛନ୍ତି ଆମମାନଙ୍କ ନିମନ୍ତେ ଆଉ ଆମମାନଙ୍କ ପାଇଁ ଆଜି ଏ ସମସ୍ତ ଜାଗା, ଏ ସମସ୍ତ ବିଷୟ, ଏ ସବୁ ଡେକୋରେସନ, ଏ ସବୁ ଲୋକମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି? କ'ଣ କରିଛନ୍ତି? ଓହ୍ଲେଇ ଆସିଛନ୍ତି। Praise the Lord. Hallelujah. Hallelujah. କେତେ ଗୌରବର ବିଷୟ ନାଇଁ କି? ମାନେ ଯୀଶୁଖ୍ରୀଷ୍ଟ ଯୋଉ ଆମେ ଭାବୁଛୁ ଆଉ ସେ ହୋଇପାରେ କୁଆଡ଼େ ରହିଥିବେ, କ'ଣ କରୁଥିବେ ଭାବୁଛୁ ନାଇଁ କି? ତାହା ନୁହେଁ। ଆମେ ଦେଖୁଛୁ ଆଉ ଇସ୍ରାଏଲ ଲୋକମାନେ ଯେତେବେଳେ କି ସମସ୍ତ ଆଉ ସେ ପ୍ରାଣପଣ କରି ପ୍ରଭୁ ସେବା ପାଇଁ ସେମାନେ ଧରୁଥିଲେ, କାର୍ଯ୍ୟ କରୁଥିଲେ। ଆଉ ଆମେ ସିନା ଆଜି ଛୋଟ ଛୋଟ ଏପରି ଆମମାନେ ଆଉ ଚାମଡ଼ା କରିକି ବା ଏ ଯୋଉ ଟେଣ୍ଟ ଫେଣ୍ଟ ବିଡ଼େଇକି ସବୁ ଆମେ କରୁଛୁ, କିନ୍ତୁ ସେମାନେ ଯୋଉ ସମାଗମ ତମ୍ବୁ ତିଆରି କରୁଥିଲେ, ଯୋଉ ଭୟଙ୍କର ଗୋଟେ ବଡ଼ ବଡ଼ ଆଉ ଜାଗା ବନେଇକି ସେମାନେ ପ୍ରଭୁଙ୍କର ଆଉ ସେମାନେ ବଳି ରୂପ ଉତ୍ସର୍ଗ କରୁଥିଲେ। Praise Lord. Hallelujah. Hallelujah. ଆଉ ସେତେବେଳେ ମଧ୍ୟ ପ୍ରଭୁ ସେ ନିଜେ ଆସିକି ସେ ଜାଗା ଦେଖୁଥିଲେ। ଆଜି ମଧ୍ୟ ଆମେ ଦେଖୁଛୁ ପ୍ରଭୁ ନିଜେ ଏ ଜାଗା ମଧ୍ୟରେ ଆସିକି ଆମମାନଙ୍କୁ ଦେଖୁଛନ୍ତି। ସେ ପରମେଶ୍ୱର ନିରୀକ୍ଷଣ କରିବା ପରମେଶ୍ୱର। Praise Lord. ଆଉ ଦେଖନ୍ତୁ, ଗୋଟେ ବିଷୟ ଆମେ ଦେଖିବା। ଆଉ ଯୀଶୁ ଖ୍ରୀଷ୍ଟ ଆମେ ଭାବୁଛୁ ସିଏ ତାଙ୍କୁ ବନେଇଥିଲେ ଆଉ ସେ ନ ଆସିଲେ ହେବ କି ନାଇଁ କି? ସେମିତି ଭାବନା ନାଇଁ କି? ଆଉ ଗାଲାତୀୟ ତାର 4 ଅଧ୍ୟାୟ 4 ପଦ ଟିକେ ପଢ। ଜଲ୍ଦି, ନାଇଁ କି ଗାଲାତୀୟ? କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣ ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। Praise the Lord. Hallelujah. ଦେଖନ୍ତୁ, ଏଠି ଗୋଟେ ବିଷୟ ଆମେ ଦେଖୁଛୁ, ସ୍ତ୍ରୀ ଜାତ ହୋଇ ସେ ବ୍ୟବସ୍ଥା ଦିନର, ମାନେ ଟିକେ ପଢୁ ସାର୍, ଟିକେ କ୍ଲିୟର। କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। Praise the Lord. Hallelujah. ବ୍ୟବସ୍ଥାଧୀନ ହେଲେ ମାନେ ଦେଖ, ଆମେ ଏଟାର ଗୋଟେ ବିଷୟ ଦେଖୁଛୁ, ସେ ସ୍ତ୍ରୀ ଜାତ ହେଲେ ସତ, କିନ୍ତୁ ଆମେ ଭାବୁଛୁ ଯୋଉ କି ଆଉ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ଆସିଲେ ସତ, କିନ୍ତୁ ଏତେ ସହଜ ନୁହଁ ଯେ ଆମମାନଙ୍କ ପାଇଁ ଆସିବା ପାଇଁ, ନାଇଁ କି? ଆଉ ଦେଖୁଛୁ ଏଟାରେ ବ୍ୟବସ୍ଥା ମାନେ ଯାହାକି ଆମେ ଦେଖୁଛୁ ପରମେଶ୍ୱର ତାଙ୍କର ଯେଉଁକି ସ୍ୱର୍ଗରେ ଆଉ ଯୋଉ କି ଆସନ ବା ସିଂହାସନ ଅଛି, ଆଉ ସେ ଜାଗାଟାରୁ ଏ ଯୋଉ ପୃଥିବୀ ମଧ୍ୟରେ ଆସିବାଟା ବହୁତ କଷ୍ଟର ବିଷୟ। ଗୋଟେ ବିଷୟ ଆମେ ଦେଖିବା, ମନେକର ଗୋଟେ ଆଉ ବଡ଼ ଲୋକ ଆଉ ଗୋଟେ ଭଲ ଚେୟାରରେ ବା ଭଲ ଜାଗାରେ ଗୋଟେ ବସିଥିବ, ଆଉ ସେ ଗୋଟେ ଜିନିଷ ତାକୁ ଦରକାର ପଡ଼ୁଥିବ, କହିପାରେ ତାର ପାଖରେ କିଏ ଥିଲେ ସେ କ'ଣ କରିବ, ଭାଇରେ ସେ ଜିନିଷ ଟିକେ ଆଣିଦେ ବୋଲି ପଠେଇବ, କିନ୍ତୁ ସେ ନିଜେ ଯିବା ପାଇଁ ତାକୁ କଷ୍ଟ ଲାଗୁଥିବ, ନାଇଁ କି? ଦେଖନ୍ତୁ, ମାନେ ବ୍ୟବସ୍ଥା ଅଧୀନରୁ ଥାଇକି ସେ ଧୀନ ହେଲେ, ମାନେ ଯୋଉ ତାଙ୍କର ଜାଗା ଛାଡ଼ିକି ଆଜି ଆମମାନଙ୍କ ପାଇଁ ଆଜି ଏଇ ପୃଥିବୀ ମଧ୍ୟରେ ସେ ଆଉ ସେ ଯୋଉ ସିଂହାସନ ଦେଖୁଛୁ, ଯୋଉ ଜାଗା କି ସ୍ୱର୍ଗରେ ଅଛି, ଯୋଉ ଆସନ, ସେ ଆସନକୁ ଛାଡ଼ିକି ଆଜି ଆମମାନଙ୍କ ପାଇଁ ସେ ଆସୁଛନ୍ତି। Praise the Lord. Hallelujah. ସେଥିପାଇଁ ଗୋଟେ ବିଷୟ ଟିକେ କ୍ଲିୟରରେ ଅଛି ଯୋଉଠି ବୋଲେ ଏଫିସି ତାର 1 ଅଧ୍ୟାୟ 5 ପଦ ନା କ'ଣ ଟିକେ କାଳ ବିଷୟରେ। ଖ୍ରୀଷ୍ଟଙ୍କ ଦ୍ୱାରା ଆପଣ ନିମନ୍ତେ ପୁତ୍ର ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ଏଫିସୀୟ 1:5। ହଁ। ପୁଣି ସେ ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମ ପୂର୍ବରୁ ନିରୂପଣ କଲେ। Praise the Lord. Hallelujah. Hallelujah. ଫିଲିପି ତାର 2 ଅଧ୍ୟାୟ 6 8। ସେ ଈଶ୍ୱର ରୂପୀ ହେଲେ ହେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣା କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। Praise the Lord. Hallelujah. ଏଠି ଆମେ କ୍ଲିୟର ଜାଣୁଛୁ ଯୋଉ କି ଖ୍ରୀଷ୍ଟ ଯୀଶୁଙ୍କର ଯେପରି ଆଉ ମନ ଥିଲା, ତୁମମାନଙ୍କର ସେପରି ମନ ହେଉ। ଆଉ ଏଠି ଗୋଟେ ବିଷୟ ଆମେ ଦେଖୁଛୁ, ଆଉ ଯେତେବେଳେ କି ଜଗତ ମଧ୍ୟରେ ଯୀଶୁ ଖ୍ରୀଷ୍ଟ ଆସିଲେ, ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ମନ ଥିଲା, ସେପରି ଆମମାନଙ୍କର ମନ ହେବା ଆବଶ୍ୟକ। କାହିଁକି ନା ଆଉ ଗୋଟେ ବିଷୟ ଆମେ ଜାଣିବା, ଯୀଶୁ ଯେଉଁ ଆମମାନଙ୍କ ପାଇଁ ସେ କ'ଣ କଲେ। ମୁଁ ଗୋଟେ ବିଷୟ ଯେଉଁ କହୁଥିଲି, 6 ପଦରେ ଯେଉଁ ଲେଖା ଅଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ଦେଖନ୍ତୁ, ଆଉ ଯେଉଁ ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟଙ୍କର ମନ ନାଇଁ କି, ମାନେ ଏତେ ସରଳ, ଏତେ ଯେଉଁ ତାଙ୍କର ଆଉ କ'ଣ ଜଣକୁ ରକ୍ଷା କରିବା, ଜଣକୁ ସାହାଯ୍ୟ କରିବା, ଜଣକୁ ବଞ୍ଚେଇବା, ମାନେ ଯୀଶୁଙ୍କର ମନ ବହୁତ ଗୁଡ଼େ କ'ଣ ଆଉ ପ୍ରେମର ବିଷୟ। ଆଉ ସେ ନିଜକୁ ଶୂନ୍ୟ କଲେ, ଆଉ ନିଜକୁ ସେ ବଡ଼ ଭାବିଲେ ନାହିଁ। ନିଜକୁ ସେ କ'ଣ କଲେ ନାହିଁ, ମୁଁ ସିଂହାସନରେ ଅଛି, ଆଉ ମୋ ସିଂହାସନ ଛାଡ଼ିକି ପୁଣି ଆଉ ଯେଉଁ କି ପୃଥିବୀ ମଧ୍ୟରେ ବିଭିନ୍ନ ପ୍ରକାର ଆଉ ମାନେ ଯେଉଁ ଆମେ ଦେଖୁଛୁ, ଯେଉଁ ପୃଥିବୀରେ ବିଭିନ୍ନ ପ୍ରକାର ଗଛ ଲତା ଆଉ ଯେଉଁ ବିଭିନ୍ନ ପ୍ରକାର କଣ୍ଟା ବୁଦା, ଏମିତି ଲତା ପତା ଏ ସବୁ ଯେଉଁ ଅଛି, ସେ ଜାଗାରେ ସେ କ'ଣ କଲେ? ଆସିଲେ। Praise the Lord. Hallelujah. ମାନେ କେତେ ଆଶ୍ଚର୍ଯ୍ୟ ବିଷୟ ଦେଖନ୍ତୁ, ନିଜକୁ ସେ କ'ଣ କଲେ? ଶୂନ୍ୟ କଲେ ସେ ଜଗତ ପାଇଁ ଆଉ ଲୋକ ପାଇଁ। ଆମେ ଯେତେ ଦେଖୁଛୁ ପୃଥିବୀ ମଧ୍ୟରେ ଆଉ ପ୍ରାଣୀ ବର୍ଗ ସବୁ ବାସ କରୁଥିବା, ରହୁଥିବା ସବୁ କୀଟ ପତଙ୍ଗ ସବୁ ଆଉ କେବଳ ଆଉ ଯୀଶୁଙ୍କ ଦ୍ୱାରା ବଞ୍ଚିଲେ। Praise the Lord. Hallelujah. Hallelujah. ସେଥିପାଇଁ ଦେଖନ୍ତୁ, ପ୍ରଭୁ ଆଜି ଆମମାନଙ୍କୁ ଆଉ ପରିତ୍ରାଣ ଦେବା ପାଇଁ ଆମକୁ ପ୍ରସ୍ତୁତ କରିଛନ୍ତି। ଆଚ୍ଛା, ଯୀଶୁଖ୍ରୀଷ୍ଟ ଯେଉଁ ମରିଲେ, କ'ଣ ପାଇଁ ମରିଲେ? Praise the Lord. Hallelujah. ଆଉ ଯୀଶୁଖ୍ରୀଷ୍ଟ ଯେଉଁ ହାତେ ଜିମା ପାପ ବାଗାଟି ଆଉ ରଣ୍ଡା ବିଷୟ ବାକ୍ୟତା ରେସ୍ପିନେ ସେଟା କାଢ଼ିବେ। ରୋମୀୟ ତାର 14 ଅଧ୍ୟାୟ ତାର 7 8 କ'ଣ ଲେଖା ଅଛି? ହଁ। ପଢ଼ନ୍ତୁ। କାରଣ ଆମ୍ଭମାନଙ୍କ ମଧ୍ୟରୁ କେହି ଆପଣା ଉଦ୍ଦେଶ୍ୟରେ ବଞ୍ଚେ ନାହିଁ ଏବଂ ଆପଣା ଉଦ୍ଦେଶ୍ୟରେ ମରେ ନାହିଁ। ଯେଣୁ ଯଦି ଆମ୍ଭେମାନେ ବଞ୍ଚୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, କିମ୍ବା ଯଦି ମରୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ। ଅତଏବ ଯଦି ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ, ଆମ୍ଭେମାନେ ପ୍ରଭୁଙ୍କର ଅଟୁ। 9 ଚଉଦ। ହଁ। କାରଣ ଖ୍ରୀଷ୍ଟ ଯେପରି ମୃତ ଓ ଜୀବିତ ଉଭୟଙ୍କ ପ୍ରଭୁ ହୁଅନ୍ତି, ସେହି ଉଦ୍ଦେଶ୍ୟରେ ସେ ମୃତ୍ୟୁଭୋଗ କଲେ, ପୁଣି ପୁନର୍ଜୀବିତ ହେଲେ। Praise the Lord. Hallelujah. Hallelujah. ଏଠି ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ ସତ ଆମମାନଙ୍କ ପାପ ପାଇଁ ମଲେ, କିନ୍ତୁ ଆମମାନେ ଯେଉଁ ବ୍ୟବସ୍ଥା, ଯେଉଁ ଏ ଜଗତ ମଧ୍ୟରେ ଯେଉଁକି ପାପ ରହିଥିଲା, ଯେଉଁକି ଆଜ୍ଞା ଥିଲା, ଯେଉଁକି ବିଷୟକୁ ସେ ଲୋପ କରିବା ପାଇଁ ଆଜି ଆମମାନଙ୍କ ପାଇଁ ବୋଲିକି ଆଉ ଯୀଶୁଖ୍ରୀଷ୍ଟ ବାଧ୍ୟ ହେଇକି ଆଉ ସେ କ'ଣ କଲେ? ଆଜିର ଏ ଯେଉଁ ବାକ୍ୟ ଆମେ ଦେଖୁଛୁ ଆଉ 9 ପଦର ବିଷୟକୁ କ'ଣ ବୋଲି ଲେଖା ହେଇଛି? କାରଣ କାରଣ ଖ୍ରୀଷ୍ଟ ଯେପରି ମୃତ ଓ ଜୀବିତ ଉଭୟଙ୍କୁ ପ୍ରଭୁ ହୁଅନ୍ତି, ସେହି ଉଦ୍ଦେଶ୍ୟରେ ସେ ମୃତ୍ୟୁଭୋଗ କଲେ। ଆଉ ଏମିତି ମାରୁ ହୁଡ଼େ ନା ଆଉ ମରଣ ପୁଣି ଜୀବନ। Praise the Lord, hallelujah. ଆଉ ଯୋଉ ଯେତେବେଳେ କି ଆମମାନେ ଏ ଜଗତ ମଧ୍ୟରେ ରହିଲୁ, ସେ ସମୟରେ ଆମମାନଙ୍କର ମୃତ୍ୟୁ ଥିଲା। ସେ ମୃତ୍ୟୁରୁ ପରମେଶ୍ୱର ବଞ୍ଚାଇବା ପାଇଁ ଆଜି ଯୀଶୁଖ୍ରୀଷ୍ଟଙ୍କୁ ପଠେଇଲେ। ପଠେଇଲେ କିନ୍ତୁ ସତ, କିନ୍ତୁ ଆଉ ପରମେଶ୍ୱର ମଧ୍ୟ ଆଉ ପୁତ୍ରଙ୍କୁ ପଠେଇବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ ସେ ପଠେଇବା ପୂର୍ବରୁ ଯୀଶୁଖ୍ରୀଷ୍ଟ ନିଜେ ହିଁ ମୁଁ ଯିବି ବୋଲିକି ସେ ଆଉ ଏ ଯେଉଁ ଧରାପୃଷ୍ଠ ମଧ୍ୟରେ ଆସିଥିଲେ। ଆଉ ଗୋଟେ ବିଷୟଟାରେ କହୁଛନ୍ତି, ଆଉ ଜୀବନ ମରଣ ବିଷୟକୁ କ'ଣ କରିବା ପାଇଁ ସେ ଆସିଲେ। ଆଉ ସେ କ'ଣ କହୁଛନ୍ତି ଏଠି? ଉଭୟଙ୍କର ପ୍ରଭୁ ହୁଅନ୍ତି, ସେହି ଉଦ୍ଦେଶ୍ୟ ସେ ମୃତ୍ୟୁଭୋଗ କଲେ, ପୁଣି ପୁନର୍ଜୀବିତ ହେଲେ। ଏ ବିଷୟକୁ ସାରା ଜଗତ, ସାରା ପୃଥିବୀ ମଧ୍ୟରେ ଯେତେକ ପ୍ରାଣୀ ବାସ କରୁଛନ୍ତି, ମଣିଷ ବ୍ୟକ୍ତି ସମସ୍ତେ, ଆଉ ଖ୍ରୀଷ୍ଟିଆନ ହେଉ, ହିନ୍ଦୁ ହେଉ, ଯେକୌଣସି ଲୋକ ଅଛନ୍ତି, ସେମାନେ ସମସ୍ତେ ଆଉ ଗୋଟେ ଜୀବନ ପୁଣି ମରଣ ବିଷୟକୁ ଜାଣନ୍ତୁ ବୋଲି ସେ ଜଗତ ମଧ୍ୟରେ ଆସିଲେ। ଆମମାନଙ୍କ ପାପ ପାଇଁ ମରିଲେ, ଆଉ ମରିଲେ ପୁଣି ଆଉ ପୁନର୍ଜୀବିତ ହେଲେ। Praise the Lord. ଆଉ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ମରିଛନ୍ତି, ପୁଣି ଆଉ ବଞ୍ଚିଛନ୍ତି। ଏ ବିଷୟକୁ ଲୋକ ଜାଣନ୍ତୁ ବୋଲିକି ଯୀଶୁ ଆଜି ଆମମାନଙ୍କ ପାଇଁ ଆସିଥିଲେ। Praise the Lord, hallelujah, hallelujah. ସେଥିପାଇଁ ଆଜି ଏମାନଙ୍କର କ'ଣ ଦରକାର? ପ୍ରଭୁଙ୍କର ଗୌରବ କରିବା ଦରକାର, ପ୍ରଭୁଙ୍କର ପ୍ରଶଂସା କରିବା ଦରକାର। ବାସ୍ତବିକ ଆଜି ଆମେ ବହୁତ ଅବହେଳାରେ ଅଛୁ। କିନ୍ତୁ ଆଜି ମୁଁ ଆପଣଙ୍କ ସମ୍ମୁଖରେ ମୁଁ ସମୟ ପାଇକି ଆଉ କହୁଛି ସତ, କିନ୍ତୁ ଆଜି ମୋ ଜୀବନ ମଧ୍ୟରେ ମୋ ଠାରେ ମଧ୍ୟ ସେପରି ବିଶ୍ୱାସ ନାହିଁ। ସେପରି ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ସେବା କରିବା ପାଇଁ ମୋ ଠାରେ ମଧ୍ୟ ଆଉ ମୋର ଜୀବନ, ମୋର ମନ, ମୋର ପ୍ରାଣ ଆଜି ସମୟ ଦେଇପାରୁନି। ମୁଁ ମଧ୍ୟ ବହୁତ ଅବହେଳାରେ ଅଛି। Praise the Lord, hallelujah, hallelujah. କିନ୍ତୁ ସେ ଗୋଟେ ବିଷୟ କହୁଛନ୍ତି, ଯାତ୍ରା ତାର 9 ଅଧ୍ୟାୟ 15 ପଦରେ। 15। କାରଣ ଏତେବେଳକୁ ଆମ୍ଭେ ଆପଣା ହସ୍ତ ବିସ୍ତାର କରି ମହାମାରୀ ଦ୍ୱାରା ତୁମ୍ଭକୁ ଓ ତୁମ୍ଭ ଲୋକମାନଙ୍କୁ ସଂହାର କରନ୍ତୁଣି, ପୁଣି ତୁମ୍ଭେ ପୃଥିବୀରୁ ଉଚ୍ଛିନ୍ନ ହୋଇ ସାରନ୍ତଣି। Praise the Lord. ଦେଖନ୍ତୁ, ଯୋଉ ବାକ୍ୟ ଆମେ ପଢ଼ିଲୁ ଆଜି, ପ୍ରଭୁ ଆମମାନଙ୍କୁ ଜଗତ ମଧ୍ୟରେ ରଖିଛନ୍ତି କ'ଣ ପାଇଁ? କ'ଣ ପାଇଁ? ପ୍ରଭୁଙ୍କର ଗୌରବ କରିବା ପାଇଁ ବୋଲି ଆଜି ଆମମାନଙ୍କୁ ସେ ବଞ୍ଚେଇକି ରଖିଛନ୍ତି। ନାଇଁ ତ ଏ ପୃଥିବୀ ମଧ୍ୟରେ ତୁମେ ରହି ନ ପାରିଥାନ୍ତ। ଆଜି ତମେ ବଞ୍ଚିକି ମୋର ଗୌରବ କର ବୋଲି ମୁଁ ଆଜି ତୁମମାନଙ୍କୁ ବଞ୍ଚେଇକି ରଖିଛି ବୋଲି ସେ ବାକ୍ୟ କହୁଛି। Praise the Lord, hallelujah, hallelujah. ଦେଖେ, କେତେ ଆଶ୍ଚର୍ଯ୍ୟ ବିଷୟ। ମାନେ ଏପରି ଯଦି ଆମେ ଚିନ୍ତା କରିବା, ବହୁତ ଗଭୀର ଗଭୀର ବିଷୟ। ପ୍ରଭୁ ଆମମାନଙ୍କ ପାଇଁ କ'ଣ ନା କ'ଣ କରିଛନ୍ତି, କ'ଣ ନା କ'ଣ ସୁବିଧା ରଖିଛନ୍ତି, ଆଜି ଆମେ ପାଇପାରୁନୁ, ଜାଣିପାରୁନୁ। Praise the Lord, hallelujah. ଆଉ ଗୋଟେ ମଧ୍ୟ ବିଷୟ ସେ ଲେଖିଛନ୍ତି ଯୋଉ ଆମମାନଙ୍କ ପାଇଁ ବୋଲିକି, ଆଉ ଯିଶାଇୟ ତାର 65ର 2 ପଦରେ। ଜଲ୍ଦି। ଯେଉଁମାନେ ଆପଣା ଆପଣା କଳ୍ପନା ଅନୁସାରେ କୁପଥରେ ଗମନ କରନ୍ତି, ଏପରି ବିଦ୍ରୋହଚାରୀ ଲୋକ ମାନଙ୍କ ପ୍ରତି ଆମ୍ଭେ ଦିନଯାକ ଆପଣା ହସ୍ତ ବିସ୍ତାର କରିଅଛୁ। Praise the Lord, hallelujah. ଦେଖନ୍ତୁ, ଏଟାରେ ଆମେ ଗୋଟେ ବିଷୟ ଦେଖୁଛୁ। ଆଉ ଯେତେ ଆମେ ପାପ କରୁଛୁ, ଯେତେ ପ୍ରଭୁ ସେବାରେ ନାହୁଁ, ଯେତେ ଗୌରବ କରୁନୁ, ଯେତେ ମାନେ ତାଙ୍କର ବାକ୍ୟକୁ ଆଜ୍ଞା ଲଙ୍ଘନ କରି ଚାଲୁଛୁ, ବିଭିନ୍ନ ପ୍ରକାର ମନ ଦେଇକି ଆମେ ପ୍ରଭୁଙ୍କର ମନ ନ ଦେଇକି ଆଉଟସାଇଡ୍ କାମ କରୁଛୁ, ସେ ସମସ୍ତଙ୍କ ପାଇଁ ଆଜି ପ୍ରଭୁ ପ୍ରତ୍ୟେକ ପାପ କରୁଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ଆଜି ପ୍ରଭୁ କ'ଣ କରୁଛନ୍ତି? ସେ କ୍ରୁଶ କାଠରେ ଟଙ୍ଗେଇ ହୋଇଛନ୍ତି, ନାଇଁ କି? ଗୋଟେ ବିଷୟ କ'ଣ କହିଲେ ବାକ୍ୟରେ? ଦିନ ଯାକ ସେ କ'ଣ କରୁଛନ୍ତି? ହସ୍ତ ବିସ୍ତାର କରି ରହିଛନ୍ତି। ଆମେ ଯଦି ହାଲେଲୁୟା କହିବା ବୋଲେ ଗୋଟେ ହାତ ଟେକିବାକୁ ଆମକୁ କଷ୍ଟ ଲାଗୁଛି। ଯଦି ଦୁଇଟା ହାତ ଯାକ ଟେକିକି ରହିବା ବୋଲେ ବେଶୀ ହେଲେ ଗୋଟେ 1 ମିନିଟ୍ କି 5 ମିନିଟ୍ ଟେକିକି ଆଉ ଆମେ ରଖିପାରବା ନା ଉପରେ, ନାଇଁ କି? କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେଉଁ ଆଜି ଆମମାନଙ୍କ ପାଇଁ ବୋଲି ମୋର ଲୋକମାନେ ଆଜି ଜୀବନ ପାଆନ୍ତୁ, ବଞ୍ଚନ୍ତୁ, ପରିତ୍ରାଣ ପାଆନ୍ତୁ, ମୋ ଆଉ ଯେଉଁ ରାଜ୍ୟ ଅଛି, ମୋ ଯେଉଁ କି ସିଂହାସନ ଅଛି, ସେ ଜାଗାକୁ ଆସନ୍ତୁ ବୋଲିକି ସେ ଆଜି ଆମମାନଙ୍କୁ ଅପେକ୍ଷା କରି ଆଜି ମାନଙ୍କ ପାଇଁ ବୋଲି ସେ କ'ଣ କରୁଛନ୍ତି? ଦିନ ଯାକ ସେ ଆପଣ ହସ୍ତ ବିସ୍ତାର କରି ସେ କ'ଣ କରୁଛନ୍ତି? ଡାକିକି ରହୁଛନ୍ତି। ଆମେ ଦେଖୁଛୁ, କ୍ରସ୍ କାଟରେ ତାଙ୍କୁ କ'ଣ କରାଗଲା, ଆଉ ହାତ ଯାକ ଏମିତି ସବୁ କରିକି ତାକୁ ମରାଗଲା। ସେଟା ହିଁ ଆମେ ଚିନ୍ତା କରିବା। ସେ ଆମମାନଙ୍କ ପାଇଁ ହସ୍ତ ବିସ୍ତାର କରି ଡାକୁଛନ୍ତି। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ହାଲେଲୁୟା। ଦେଖନ୍ତୁ, କେତେ ଆଶ୍ଚର୍ଯ୍ୟ ବିଷୟ। ପ୍ରଭୁ ଏତେ ଆମମାନଙ୍କୁ ପ୍ରେମ କରୁଛନ୍ତି। ସେଥିପାଇଁ ଗୋଟେ ବାକ୍ୟ ଲେଖା ଅଛି, ଯୋଉ କି ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ କ'ଣ କରିବି? ବିଶ୍ରାମ ଦେବି। କେତେରେ ଲେଖା ହେଇଛି ସେଟା? ହାଁ, ବାକ୍ୟ 11 ଅଧ୍ୟାୟ 28 ପଦରେ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ହାଲେଲୁୟା। ଦେଖନ୍ତୁ, ଯୋଉ ଜଗତର ଲୋକମାନଙ୍କ ପାଇଁ ଏଠାରେ ବି ସୁନ୍ଦର ଭାବରେ କ'ଣ କହିଲେ? ଯେତେ ପରିଶ୍ରମ କରୁଛ, ଯେତେ ହାଲିଆ ହେଉଛ, ନାଇଁ କି, ଯେତେ ପାପରେ ଅଛ, ଯେକୌଣସି କାମ କରିକି ଥକି ଯାଇଥିବା ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ କ'ଣ କରିବି? ତୁମମାନଙ୍କୁ ବିଶ୍ରାମ ଦେବି। ହୋଇପାରେ ଆମେ କାମ ଦାମ କରିକି ଆଉ ଆସିକି ଆମେ ଯେମିତି ବିଶ୍ରାମ ନେଉଛୁ, ସେ ବିଶ୍ରାମ ତ ଗୋଟେ ଅଲଗା, କିନ୍ତୁ ଯେଉଁ ବିଶ୍ରାମ ପାଇବାଟା ସେଇଟା ଗୋଟେ ଅଲଗା। ଯେତେ ଆମେ ପାପ ବୋହିକି, ଯେଉଁ ଆମେ ଭାର ବୋହିକି ରହିଛୁ, ସେ ବିଶ୍ରାମ ଗୋଟେ ଅଲଗା। କିନ୍ତୁ ବାକ୍ୟ ତ ଆଉ ବହୁତ ଏମିତି ଅଛି, କିନ୍ତୁ ହୋଇପାରେ ମୁଁ ଆପଣମାନଙ୍କୁ ଆଉ କ୍ଲିୟର ଭାବରେ ବୁଝାଇ ନପାରେ, ଆଉ ହୋଇପାରେ ସମୟ ବି ବହୁତ ହେଇଛି, ଆଉ କେତେ ଗୁଡ଼ାଏ ଜିନିଷ ଏମିତି ଅଛି, କିନ୍ତୁ ମୁଁ ଆଉ ସମୟ ନେବାକୁ ଚାହୁଁନାହିଁ। ସେଥିପାଇଁ ମୁଁ ଗୋଟେ ବିଷୟ ଆଉ ଟିକେ ପଢ଼ିବାକୁ ଚାହେଁ। ପ୍ରକାଶିତ ତାର 1 ଅଧ୍ୟାୟ 18 ପଦ ଟିକେ ପଢ଼। 1 ଅଧ୍ୟାୟ 18। ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। Praise the Lord. Hallelujah. Hallelujah. ଦେଖନ୍ତୁ, ପ୍ରକାଶିତ ବାକ୍ୟରେ ଗୋଟେ ବିଷୟ କୁହାଗଲା, ଯୋଉ ପରମେଶ୍ୱର ଯୋଉ ଆଜି ଆମମାନଙ୍କ ପାଇଁ ଜନ୍ମ ଗ୍ରହଣ କରୁଛନ୍ତି ସତ, କିନ୍ତୁ ସେ ଆଜି ସାନ ନାହାନ୍ତି। ସେ କଣ ହେଇଛନ୍ତି? ବଡ଼ ହେଇଛନ୍ତି। Praise the Lord. କିନ୍ତୁ ଆମମାନେ ଯୀଶୁଙ୍କର ଜନ୍ମ ବିଷୟ ଯଦି ଦେଖିବାକୁ ଯିବା, ସେଟା ତାରିଖ ଯେ ମାନେ ତାରିଖ ଯେ ନାହିଁ, ଆଉ ଆମେ ଦେଖୁଛୁ ସେଟା ହୋଇପାରେ ମେନସନ୍ ହେଇପାରେ ନାହିଁ। ମାନେ ବାଇବେଲରେ ସେଟା ଆଜି ବୋଲିକି କାଲି ବୋଲିକି କିଛି ଆମେ ନିର୍ଦ୍ଦେଶନ କରିପାରୁନୁ ବା ଦେଇପାରୁନୁ ବା ଜାଣିନୁ। ବାକ୍ୟରେ ଯୋଉଟା ଲେଖା ଅଛି ସେ ଅନୁସାରେ, ଆଉ ଏଇଟା ତ ଆମେ ଦେଖିବା, ଏଇଟା ଅଲଗା ଷ୍ଟୋରି ଅଛି। କିନ୍ତୁ ଯୋଉ ଆମମାନେ ଏ ଯୋଉ ପର୍ବ ପାଳୁଛୁ, ସେଟା ରୋମ ଶାସନ ସମୟରେ ଯେ କି ଆଲେକ୍ଜାଣ୍ଡର ଥିଲେ, ତାଙ୍କ ବିଷୟକୁ ନେଇ ଏଇଟା ଗୋଟେ ଚାଲିଛି। କିନ୍ତୁ ମୁଁ ସେ ଗଭୀର ବିଷୟକୁ ଯିବି ନାହିଁ। ଆଉ ଆମେ ଏଠାରେ ଗୋଟେ ଯୀଶୁଙ୍କର ବିଷୟ ଆମେ ଦେଖୁଛୁ, ଯୋଉ ଆଜି ଆମେ ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ହେଇଛୁ, ଆଉ ସେ ଆମମାନଙ୍କ ପାଇଁ ସେ କ'ଣ କରୁଛନ୍ତି? ଏତେ ପରିଶ୍ରମ କରି ଆମମାନଙ୍କୁ ଡାକୁଛନ୍ତି, ଆଭର କରି ରଖିଛନ୍ତି। ଆଉ ସେ ଏଠି ଆମେ ଦେଖୁଛୁ, ଆଉ ଯୀଶୁ ଖ୍ରୀଷ୍ଟ ଟିକେ ପଢ଼ିବେ କି ସେଟା? ସେ ପ୍ରକାଶିତ 1 ଅଧ୍ୟାୟ କେତେ? 1 ଅଧ୍ୟାୟ। ପାଠ ଆଉ ପ୍ରକାଶ ଜ୍ଞାନ। ହଁ, ଏଟା ନେ, ଏଟା ନେ। ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବି। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ଦେଖନ୍ତୁ, ଆଉ ସେ ମରିଲେ, ପୁଣି ବଞ୍ଚିଲେ, ଆଉ ସେ ପୁଣି ଆଜି ପୁଣି ସବୁବେଳେ। ଆଉ ଆମେ ଦେଖୁଛୁ, ଆଉ ଯୀଶୁ ଖ୍ରୀଷ୍ଟ ସଦା ସର୍ବଦା ସେ ଯୁଗେ ଯୁଗେ ଆମମାନଙ୍କ ସଙ୍ଗରେ ଅଛନ୍ତି। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଆଉ ଗୋଟେ କ'ଣ କହିଲେ? ସ୍ୱର୍ଗର ହଉ କିମ୍ବା ମର୍ତ୍ତ୍ୟର ହେଉ କିମ୍ବା ଆଉ ପାତାଳର ହେଉ, ସେ ସବୁରେ ସେ ଯୋଉ କୁଞ୍ଚି ଆମେ ଦେଖୁଛୁ, ତାର ହାତରେ ଅଛି। ପ୍ରେଜ୍ ଦ ଲର୍ଡ। କିନ୍ତୁ ଯୋଉ ଆମମାନେ ଘରେ ୟୁଜ୍ କରିଥାଉ ଥାଲା କୁଞ୍ଚି, ଆଉ ସେ ଭଳିଆ ଆମମାନେ ନିଜ ଘରେ ନିଜେ ତାଲା ହିଁ ଆମମାନଙ୍କର ଯୋଉ ଛାବି ରହିଥାଏ, ସେ ଭଳିଆ ଆଜି ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟଙ୍କ ହାତରେ ଆଉ ମରଣ ଜୀବନ। ପୁଣି ସେ ଆଉ ଗୋଟେ ବିଷୟ କହୁଛନ୍ତି, ଆଉ ସାନ କି ବଡ଼ କି ତାଠାରେ କିଛି ନାହିଁ। ଆଉ କହୁଛନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ସବୁ ଆମେ ଯୋଉ ପୃଥିବୀ ଦେଖୁଛୁ, ଏହା ସବୁ ତାର ହାତରେ କୁଞ୍ଚି ରହିଛି। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ହାଲେଲୁୟା। ମାନେ ସିଏ ଜଣକୁ ଜୀବନରେ ସେ ତାଙ୍କ ପାଖକୁ ନେଲେ ମଧ୍ୟ ତାର ହାତରେ ଏକା, ଜଣକୁ ବଞ୍ଚେଇଲେ ମଧ୍ୟ ତାର ହାତରେ ଏକା, ନାଇଁ କି? ଆମେ ସେତେବେଳେ ଗୋଟେ ବାକ୍ୟ ପଢ଼ୁଥିଲୁ କ'ଣ? ବଞ୍ଚୁ କି ବା ମରୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ, ନାଇଁ କି? ପ୍ରେଜ୍ ଦ ଲର୍ଡ। ହାଲେଲୁୟା। କୋଉ ବାକ୍ୟ ପଢୁଥିଲୁ ସେଇଟା? ରୋମୀୟ 14 ଅଧ୍ୟାୟ, ନାଇଁ କି? ଆମମାନେ ଯେଉଁ ପ୍ରଭୁଙ୍କ ନିମନ୍ତେ ବଞ୍ଚୁ କିମ୍ବା ମରୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନେ ଆଉ ସେବା କରିବା ନିହାତି ଆବଶ୍ୟକ। ସେଥିପାଇଁ ଆମେ ଦେଖୁଛୁ, ଆଉ ସଦାସର୍ବଦା ଯୀଶୁଖ୍ରୀଷ୍ଟ ଆମମାନଙ୍କ ସଙ୍ଗ ସଙ୍ଗରେ ଅଛନ୍ତି। ଆଉ ସେ ସହସ୍ର ଦିନ ମଧ୍ୟ ଗୋଟେ ଦିନ ପରେ, ଆଉ ଗୋଟେ ଦିନ ମଧ୍ୟ ସହସ୍ର ଦିନ ପରେ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା, ହାଲେଲୁୟା। ଆଉ ଆମମାନେ ବହୁତ ଥକି ଗଲୁ। ଆଉ ହୋଇପାରେ ବାକ୍ୟ ଶୁଣିବା ପାଇଁ ବୋଧେ ଇଚ୍ଛା ନାହିଁ। ଆଉ ମୁଁ ହୋଇପାରେ ବହୁତ ଲମ୍ବା କରିଦେଲି ବୋଧେ। କହୁ କହୁ ମୁଁ ବହୁତ ଲମ୍ବା ହେଇଗଲା। ଆଉ ମୋତେ କ୍ଷମା କରିବେ। ଆଉ ବାକ୍ୟ ତ ଭାବୁ ଏମିତି କହିଲେ ଆଉ ଦିନ ଯାକ ମଧ୍ୟ କହିଲେ ସରିବ ନାହିଁ। କିନ୍ତୁ ଆମମାନଙ୍କ ଜୀବନରେ ଆମମାନଙ୍କର ସେପରି ଜ୍ଞାନ ନାହିଁ, ସେପରି ବୁଦ୍ଧି ନାହିଁ, ଆଉ ଆମମାନଙ୍କର ସେଠାରେ ଆଉ କ'ଣ ପ୍ରଭୁଙ୍କର ଶକ୍ତି ମଧ୍ୟ ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ଯେଉଁ ବାକ୍ୟ କହିବା ପାଇଁ ଚାହେଁ, ଯେତେବେଳେ ଯେଉଁଟା କହିବା ପାଇଁ ଆମମାନେ ଇଚ୍ଛା କରିଥାଉ, କେବଳ ସେଇଟା ଆମ ଇଚ୍ଛାରେ ନୁହେଁ, ପ୍ରଭୁ ଜଣେଇଥାଏ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। କିନ୍ତୁ ଗୋଟେ ବିଷୟରେ ଆମେ ଦେଖୁଛୁ, ଆଉ ଯେତେବେଳେ କି ଆମେ ଦେଖୁଛୁ, ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ଗୋଟେ ବିଷୟ କହିଲେ ଶିଷ୍ୟମାନଙ୍କୁ, ଆମମାନେ ଯେଉଁ ଏତିକି ସମୟ ପାଇଁ ଶେଷ ହେଲେ ଆମେ କ'ଣ 12ଟା ନା ଘଣ୍ଟାଠୁ ଆମେ ବସିଥିବା, ନାଇଁ କି? 12ଟା ବି ହେଇପାରେ, 2-3 ଘଣ୍ଟା ପାଇଁ ଆମେ ପୁରା ହାଲିଆ ହେଇଯାଉଛୁ। କିନ୍ତୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ ଗୋଟେ ବିଷୟ। ଆଉ ଲୂକ ତାର 18 ଅଧ୍ୟାୟ ଟିକେ କାଢ଼। ଲୂକ 1 ଅଧ୍ୟାୟ 18 ପଦ। ଏପରି ଲେଖା ଅଛି, ଏଥିରେ ଜିଖରିୟ ଦୂତଙ୍କୁ କହିଲେ, ମୁଁ କେଉଁ ଚିହ୍ନ ଦ୍ୱାରା ଏହା ଜାଣିବି? କାରଣ ମୁଁ ତ ବୃଦ୍ଧ, ପୁଣି ମୋହର ଭାର୍ଯ୍ୟାଙ୍କ ବୟସ ଅଧିକ ହେଲାଣି। 18 ଅଧ୍ୟାୟ 1। ମୁଁ କହିବାଟା ବୋଧେ ଭୁଲ କଲି ଆଉ। ନାଇଁ, ମୋର ଭୁଲ କ୍ଳାନ୍ତ ହେଲା। ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଦେଖନ୍ତୁ, ଏଠାରେ ଆଉ ଯୀଶୁଖ୍ରୀଷ୍ଟ ଅତି ସୁନ୍ଦର ବାକ୍ୟ କହିଛନ୍ତି, ସର୍ବଦା ପ୍ରଭୁଙ୍କ ନିମନ୍ତେ କ୍ଳାନ୍ତ ଶ୍ଳାନ୍ତ ନ ହୋଇକି କ'ଣ କରିବା? ପ୍ରଭୁଙ୍କର ଉତ୍ସାହ, ଗୌରବ, ପ୍ରଶଂସା କରିବା, ପ୍ରାର୍ଥନା କରିବା, ବାକ୍ୟ ପଢ଼ିବା। ସେ ଯୀଶୁଖ୍ରୀଷ୍ଟ ସେ ଶିଷ୍ୟମାନଙ୍କୁ କହୁଥିଲେ। ଯେଉଁ ଆମମାନେ ଦେଖୁଛୁ, ଯେତେବେଳେ ଯୀଶୁଖ୍ରୀଷ୍ଟ ଆଉ ଜଗତ ମଧ୍ୟରେ ଯେତେବେଳେ କି ସେ ସୁସମାଚାର ପ୍ରଚାର କରୁଥିଲେ, ସେ ସମୟରେ ଆଉ ଶିଷ୍ୟମାନଙ୍କୁ ସେ ବାକ୍ୟ କହୁଥିଲେ। ଆଉ ଯେଉଁ ତାଙ୍କ ମରଣ ବିଷୟକୁ ସେ ମଧ୍ୟ ଆଗରୁ ଜାଣିଥିଲେ ଯେ ମୋର ସମୟ ଆସିଲା, ସେଥିପାଇଁ ବୋଲିକି ସେ କ'ଣ କରୁଥିଲେ? ପ୍ରତ୍ୟେକ ଶିଷ୍ୟମାନଙ୍କୁ ସେ ଆଗରୁ ହିଁ ଶୋଧଉଥିଲେ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। କାହିଁକି ନା ଯେତେବେଳେ ତାର ସମୟ ହେବ ଆଉ ସେ ଆଉ ତାର ଜୀବନ ଚାଲିଯିବ, ତାକୁ ମାରିବେ, ତାହା ସେ ଆଗରୁ ଜାଣିଥିଲେ। ସେଥିପାଇଁ ଶିଷ୍ୟମାନଙ୍କୁ ସବୁ ସଜାଡ଼ିକି ଜଗତ ମଧ୍ୟରେ ଯାହା ସୁସମାଚାର ପ୍ରଚାର କରିବାର ଥିଲା, ସବୁ ସେ କହି କହି ଚାଲୁଥିଲେ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଆଉ ଆସନ୍ତୁ, ଏ ସମୟରେ ଆଉ ମୁଁ ବନ୍ଦ କରିବାକୁ ଯିବି। ଆଉ ଗୋଟେ ବାକ୍ୟ ଟିକେ ପଢ଼ିବା। ମାଥ୍ୟୁ ତାର 28 ଅଧ୍ୟାୟ ତାର 19-20 ପଦ। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ସେଟା ସେଟା। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଦେଖନ୍ତୁ, ଏଠି ମଧ୍ୟ ଶିଷ୍ୟମାନଙ୍କୁ ଯୀଶୁଖ୍ରୀଷ୍ଟ ସୁନ୍ଦର ବାକ୍ୟ କହିଛନ୍ତି, ଯୋଉକୁ ଆଜି ଆମମାନେ ପ୍ରଭୁଙ୍କର ଶିକ୍ଷା ପାଉଛୁ, ପ୍ରଭୁଙ୍କ ସେବା କରୁଛୁ, ଆରାଧନା ଗୌରବ କରୁଛୁ, ଯେତେକ ବାକ୍ୟ ଆମେ ଶୁଣୁଛୁ, ଯେତିକି ଆମେ ଶିକ୍ଷା ପାଉଛୁ, ସବୁ କ'ଣ କରିବା? ପ୍ରତ୍ୟେକ ଲୋକମାନଙ୍କୁ ଜଣେଇବା ଆବଶ୍ୟକ। କ'ଣ ବୋଲି ଜଣେଇବା? ଆଜି ଆମେ ଦେଖୁଛୁ ଯେ କି ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ ସେ ଜନ୍ମଗ୍ରହଣ କରିଥିଲେ, ଆଉ ଆମମାନଙ୍କର ପାପ ନିମନ୍ତେ ସେ ମୃତ୍ୟୁବରଣ କରିଥିଲେ। ଆଉ ସେ ବାକ୍ୟ କହି ଆମମାନେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ଆମମାନେ କ'ଣ କରିବା? ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କରାଇବା। ଆଉ ବିଶ୍ୱାସରେ ମଣ୍ଡଳୀରେ ଏପରି ସ୍ଥାପନ କରି ଆମମାନେ କ'ଣ କରିବା? ସେମାନଙ୍କୁ ମଣ୍ଡଳୀ ମଧ୍ୟରେ ସଂଯୁକ୍ତ କରିବା। ପ୍ରେଜ୍ ଦ ଲର୍ଡ। ଆଉ ଲାଷ୍ଟ ପଦରେ କ'ଣ ଲେଖା ଅଛି? ଆଉ ଯେ ଫଳରେ କି ଯୁଗେ ଯୁଗେ ମୁଁ ତୁମମାନଙ୍କ ସଙ୍ଗରେ ଅଛି। ନାଇଁ କି? Praise Lord, hallelujah. ଆଉ ଏଠି ମଧ୍ୟ ସେ ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ଯୋଉ ମରିକି ଯିବି, ତୁମମାନଙ୍କୁ ଛାଡ଼ିକି ଯିବି ତାହା ନୁହେଁ, ଆଉ ମୁଁ ଗଲେ ମଧ୍ୟ ତୁମମାନଙ୍କ ସହିତ ମୁଁ ସଦା ସର୍ବଦା ଆଉ ମୁଁ ଥିବି ବୋଲିକି କହୁଛନ୍ତି। Praise Lord, hallelujah. ଯୋଉ ଆଜି ଆମେ ଦେଖୁଛୁ ବାସ୍ତବିକ, କିନ୍ତୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ସମ୍ମୁଖରେ ନାହାନ୍ତି, କିନ୍ତୁ ଆଜି ଆମମାନଙ୍କର ଯୋଉ ଶକ୍ତି ଦେଉଛନ୍ତି ପରମେଶ୍ୱର, ଆଉ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ସହିତ ସେ ସହଭାଗିତା ଅଟନ୍ତି। ଆମମାନଙ୍କୁ ସେ ସାହାଯ୍ୟ କରନ୍ତି, ଆମମାନଙ୍କୁ ସେ ଶକ୍ତି ପଠାନ୍ତି, ଆମମାନଙ୍କ ସହିତ ସେ ସବୁ ସେବା କାର୍ଯ୍ୟରେ ସାହାଯ୍ୟ କରନ୍ତି। Praise Lord. ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। Praise Lord. ଯୋଉ ପବିତ୍ର ଆତ୍ମା ଅଛି, ସେଟାକୁ ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କ ପାଇଁ ପଠେଇଛନ୍ତି। Praise Lord, hallelujah, hallelujah. ଏ ସବୁକୁ ଆମେ ଦେଖୁଛୁ ଆଜି, ଆଉ ପରମେଶ୍ୱର ଆଉ ଯୀଶୁଖ୍ରୀଷ୍ଟ ଆଉ ସେ ମାନେ ଯୋଉ ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଆଜି ଆମମାନଙ୍କୁ ଏ ସବୁ ପରିଶ୍ରମ କରିବା ପାଇଁ ଆଉ ଯୋଉ ଆମମାନଙ୍କୁ ଶକ୍ତି ସାହାଯ୍ୟ ସବୁ ଦେଲେ, ତେଣୁ ପ୍ରଭୁଙ୍କର ବହୁତ ବହୁତ ଧନ୍ୟବାଦ। Praise Lord, hallelujah, hallelujah. ତେଣୁ ଦେଖନ୍ତୁ, ଅତି ସୌନ୍ଦର୍ଯ୍ୟ ବାକ୍ୟ। ମାନେ ଏପରି ଆମମାନେ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ବିଷୟ ଆମମାନେ ପ୍ରଭୁଙ୍କ ଠାରେ ଆମମାନେ ପାଇପାରୁଛୁ। Praise Lord. ଆଉ କହିପାରେ ସମୟ ବହୁତ ହେଇଛି, ଆଉ ମୁଁ କହିବାକୁ ଯାଉନାହିଁ, କିନ୍ତୁ ବାକ୍ୟ ଆସୁଛି, କିନ୍ତୁ ମୁଁ ଆଉ ସମୟ ନେଇପାରିବିନି। ସନ୍ଧ୍ୟା ହେଇଗଲାଣି, ଆଉ କ୍ଷମା କରିବେ। ଆଉ ସେଥିପାଇଁ ମୁଁ ଏତିକି ହିଁ ବାକ୍ୟ ରଖିବାକୁ ଚାହେଁ। କହିପାରେ କେତେକ ତ ଆମେ ଜାଣିଛୁ, ପୁଣି କେତେକ ତ ଜାଣିପାରିନୁ ମଧ୍ୟ ବା ବୁଝିପାରିନୁ, କିନ୍ତୁ ମୋର କହିବାର ସ୍ୱର ନାହିଁ, ମୋର ସେମିତି ଜ୍ଞାନ ନାହିଁ, ମୋର ସେମିତି ବୁଝେଇବାର ଶକ୍ତି ନାହିଁ। ଆଉ ଯୋଉ ଯୋଉ ପଦ ଆଉ କହିଲି, ଯୋଉ ଯୋଉ ବାକ୍ୟ ପଢ଼ିଲ, ସେ ବାକ୍ୟ ନିଜେ ପଢ଼ିକି ନିଜେ ବୁଝନ୍ତୁ। Praise Lord, hallelujah, hallelujah. କିନ୍ତୁ ଆମମାନେ ଯୋଉକି ଦେଖୁଛୁ, ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟ ତ କହିବାକୁ ଗଲେ ଆଉ ଅଲଗା ପ୍ରକାର ଅଛି, ନାଇଁ କି? ଯୋଉ ଆମମାନେ ଦେଖୁଛୁ ଆମମାନଙ୍କ ପାଇଁ ମୃତ୍ୟୁବରଣ କଲେ, ତାହା ତ ଆଉ ଅଲଗା ଅଲଗା ପ୍ରକାର ଅଛି। ଆମେ ଯଦି ଦେଖିବା, ଆଉ ଯୋଉ ରୋମୀୟ ତାର 10 ଅଧ୍ୟାୟ 9-10ରେ ସେମିତି ସେଇଟା ଅଛି, ମୁଁ କହିବାକୁ ଚାହେଁନି। ଆସନ୍ତୁ, ଏ ସମୟରେ ଆମମାନେ ସମସ୍ତେ ଆଉ ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ହେବା। ପ୍ରଭୁଙ୍କ ନିମନ୍ତେ ଆମମାନେ ଏପରିକି ଯେଉଁ ଶିକ୍ଷା ପାଇଲୁ, ଯେଉଁ ବାକ୍ୟ ଶୁଣିଲୁ, ସେଇଟାକୁ ଆମେ ସ୍ମରଣ କରି ବାସ୍ତବିକ ଆଜି ଯୀଶୁଙ୍କର ମନ ଯେମିତି ଥିଲା, ଆଜି ଆମମାନଙ୍କର ମନ ସେମିତି ହେବା ଆବଶ୍ୟକ। ଯୀଶୁଙ୍କର ମନ କେମିତି ଥିଲା? ସରଳ, ନାଇଁ କି? ସିଦ୍ଧ। ଆଉ ଏମିତି ଯଦି ବାକ୍ୟ କାଢ଼ିବା ତ ଅଛି, କିନ୍ତୁ ମୁଁ କହିବାକୁ ଚାହେଁନି, ଆଉ କାହିଁକି ନା ବହୁତ ଲମ୍ବା ହେଇଛି। ଆଉ ସେତିକି ଆମମାନେ ବୁଝିବା ଯେ ଆଉ ଏତେ ପ୍ରେମ କଲେ ଆମମାନଙ୍କ ପାଇଁ। ଦେଖିବା ଆମମାନେ ଯୋଉଟାକି ଯୋହନ ତାର 3 ଅଧ୍ୟାୟ 16 ପଦ, ନାଇଁ କି? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ବିନଷ୍ଟ ନହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଥିପାଇଁ ସେ ଆମମାନଙ୍କୁ ଆଜି ଏ ଶିକ୍ଷା ପାଇବାକୁ ପଡୁଛି। Praise Lord, hallelujah, hallelujah. ଆସନ୍ତୁ, ଆମମାନେ ସମସ୍ତେ ଆଉ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ଆଉ ଆମମାନେ ପ୍ରାର୍ଥନା କରିବା। ଆଉ ନିଜେ ନିଜେ ଆମମାନେ ଯେଉଁକି ଦେଖୁଛୁ, ଆମର ବିଭିନ୍ନ ପ୍ରକାର ଚିନ୍ତା ଭାବନା, ବିଭିନ୍ନ ପ୍ରକାର ଆଉ କଷ୍ଟ ଦୁଃଖ, ବିଭିନ୍ନ ପ୍ରକାର ପରିଶ୍ରମ କରିଅଛୁ, ବିଭିନ୍ନ ପ୍ରକାର ପାପରେ ଅଛୁ, ବିଭିନ୍ନ ପ୍ରକାର ସେବାରେ ଅଛୁ, ବିଭିନ୍ନ ପ୍ରକାର ଅସ୍ତବ୍ୟସ୍ତରେ ଅଛୁ, ସେ ସବୁ କାମ କ'ଣ କରିବା? ଜଣେଇବା। ସେମାନଙ୍କୁ କ'ଣ କରିବେ? ବିଶ୍ରାମ ଦେବେ। Praise Lord, hallelujah, hallelujah. Battery ଗଲା, ମରିଗଲା। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା ଆଉ ସମସ୍ତେ ଆଖି ବୁଜିବା। ଆଉ ଆମମାନେ ଦେଖୁଛୁ ବାସ୍ତବିକ ଆଜି ଯୀଶୁ ଯେ ଜନ୍ମଗ୍ରହଣ କରିଛନ୍ତି ସତ, ଯୋଉ ସେ ତାର ବାକ୍ୟ ଅନୁସାରେ ଯଦି ଆମେ ଦେଖିବାକୁ ଗଲେ, ସେ କେତେ ଅଧଘଣ୍ଟା ବି ହାତ ବିସ୍ତାର କରି 15 ଆଉ ମିନିଟ୍ ବି ପୃଥିବୀରେ ହାତ ତୁମେ ରହିନଥାନ୍ତ, ଆଜି ତୁମେ ମରିଥାନ୍ତ, କିନ୍ତୁ ଫେରିକି ଆସିବ ବୋଲି ମୁଁ ଆଜି ତୁମମାନଙ୍କୁ ରଖିଛି। ଏସବୁ ବାକ୍ୟ ଆମମାନଙ୍କୁ ଜଣାଉଛନ୍ତି। Praise Lord, hallelujah, hallelujah. ଆସନ୍ତୁ, ଆମମାନେ ସମସ୍ତେ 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 ଯୋଉ ଆଖି ବୁଜିବା, ଆଉ ସମସ୍ତେ ଆମେ ପାଟି ଖୋଲିବା, ଆଉ ସମସ୍ତେ ନିଜ ନିଜ ବିଷୟକୁ ପ୍ରଭୁଙ୍କ ନିକଟରେ ଜଣେଇବା। ତେବେ ନିଶ୍ଚିନ୍ତ ପ୍ରଭୁ ଆଜି ଆମେ ଯୋଉ ଜାଣିବା ଯେ ବାସ୍ତବିକ ଆଜି ମୋର ପାଇଁ ବୋଲିକି ଯୀଶୁ ଜନ୍ମ ହେଇଥିଲେ, ଆଜି ସେ ପରିତ୍ରାଣ ଦେଲେ, ଏହା ଆମେ ନିଜେ ଅନୁଭବ କରିପାରିବା। Praise Lord, hallelujah. ଆଉ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆଜି ପ୍ରଭୁ ଆମର କିପରି ସବୁ ବିଷୟକୁ ସେ ନିଶ୍ଚିନ୍ତ ଆଜି ଆମକୁ କିଛି ଉତ୍ତର ଦେଲେ, ଏହା ମାନେ ମଧ୍ୟ ଆଉ ପ୍ରଭୁଙ୍କର ଶକ୍ତିରେ ଅନୁଭବ କରି ଆଜି ଆମେ ପାଇପାରିବା। Praise Lord, hallelujah. ଆସନ୍ତୁ, ଆମେ ସମସ୍ତେ ଆଖି ମୁଜିବା ଆଉ ସମସ୍ତେ ପ୍ରାର୍ଥନା କରିବା। ହାଲେଲୁୟା।